ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଉପରେ କିରୋସିନ ଢାଳି ନିଆଁ ଲଗାଇଲା ସ୍ତ୍ରୀ। ଭଞ୍ଜନଗର ଥାନା ଅନ୍ତର୍ଗତ କୁଳାଡ଼ ଗ୍ରାମରେ ଆଜି ସକାଳେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଉପରେ କିରୋସିନ ଢାଳି ସ୍ତ୍ରୀର ହତ୍ୟା ଉଦ୍ୟମ। ସୂଚନା ପ୍ରକାରେ କୁଳାଡ଼ ଗ୍ରାମର ଅବସରପ୍ରାପ୍ତ ବନ କର୍ମଚାରୀ ପ୍ରଫୁଲ୍ଲ କୁମାର ସାବତ ବୟସ 32 ବର୍ଷ। ତାଙ୍କ ଘରେ କୌଣସି କାରଣକୁ ନେଇ ଆଜିକୁ 4 ଦିନ ହେଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଘର ବାରଣ୍ଡାରେ ପ୍ରଫୁଲ୍ଲ ବସିଥିବା ସମୟରେ ସ୍ତ୍ରୀ ପଛପଟୁ ଆସି କିରୋସିନ ଠାଳି ନିଆଁ ଲଗାଇ ଦେଇଥିଲେ। ପ୍ରଫୁଲ୍ଲଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ଦେହରେ ଲାଗିଥିବା ନିଆଁକୁ ଲିଭାଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଶରୀରର ପାଖାପାଖି 70% ପୋଡ଼ିଯାଇଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।